ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠି ସାରିଲେଣି। ଜୟ ଜଗନ୍ନାଥ। ହାଇଦ୍ରାବାଦ ଅରୁପ ଓଡ଼ିଶା ଟୋକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଭାଇ ଟିକେ କରନ୍ତୁ। ଆଜି ମୋର ଛୁଟି ଅଛି, ସଣ୍ଡେ। ଆଉ ଆଜି ଟିକେ କ'ଣ ଟିକେ ନନଭେଜ୍ କରିବା। ଆଜି ତ ଛୁଟି ଅଛି ନା, ଯାହା ବି ଟିକେ ନନଭେଜ୍ ହବ। ଆଉ ଭାଇର ଟିକେ ବ୍ଲଗ୍ ଆସୁନଥିଲା, କାହିଁକି ନା ଟିକେ ନାଇଟ୍ ଡ୍ୟୁଟି ଚାଲିଛି ମୋର। ଟିକେ ଶୋଇବା ଟିକେ ବେତାଳିଆ ହେଲେ ଭାଇ ଦେହ ଖରାପ ହେଇଯିବ। ମୁଁ ସେଇଥିପାଇଁ ଟିକେ ରେଷ୍ଟ ନେଉଥିଲି, କାହିଁକି ନାଇଟ୍ ଡ୍ୟୁଟି କରିକି ଆସିକି ଟିକେ କରିହେଉନି ବ୍ଲଗ୍। ଆଉ ଆଜି ସଣ୍ଡେ ମୋର ତ ଅଫ୍ ଅଛି। ଆଜି କ'ଣ କ'ଣ ଆଜି ଆମ ରୁମ୍ର ଆଇଟମ୍ ସବୁ ରହୁଛି ଆପଣ ମୁଁ ସେୟାର କରିବି। ଚାଲନ୍ତୁ ଟିକେ ପଦାକୁ ଯିବା। ଭାଇ ଦେଖିପାରୁଥିବେ ଆଜି ତ ଭିୟୁଟା ବଢିଆ ଅଛି, ଟିକେ ଖରା ବି ଅଛି। ଆଉ ପାଗଟା ବି ବହୁତ ମସ୍ତ ଅଛି। ଆଜି ତ ଆମ ରୁମ୍ରେ କିଏ ନାହାନ୍ତି, ସବୁ ସକାଳୁ ଉଠିକି ଆଜି ଖେଳିବା ପାଇଁ ପଳେଇଛନ୍ତି। ଚାଲନ୍ତୁ ଯିବା। ଆଜି ମୁଁ ପଡ଼ିଆକୁ ଆଜି ପଳେଇ ଆସିଲି। ମୁଁ ଆସେ ଖେଳେ, ଆଉ ବି ମୁଁ ଆସୁନି ଖେଳିବା ପାଇଁ ବହୁତ ଦିନ ହେଲାଣି। ଆଉ ଆଜି ତ ପଡ଼ିଆକୁ ଟିକେ ପଳେଇ ଆସିଲି, ବହୁତ ଦିନ ପରେ ଟିକେ ଏଣ୍ଟ୍ରି ହେଲା। ଆମ ଛୁଆ ସବୁ ଖେଳୁଛନ୍ତି, ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, ଏଠି ମ୍ୟାଚ୍ ସର୍ଟ ବାଉଣ୍ଡ୍ରି ଭାଇ ଜୋରଜାର ସେ ଚାଲିଛି। ଆମ ଛୁଆ ସବୁ ଦେଖନ୍ତୁ ଠିଆ ହେଇଛନ୍ତି, ବହୁତ ମଜା ନେଉଛନ୍ତି ଖେଳର। ଦେଖିପାରୁଥିବେ ମ୍ୟାଚ୍ ପୁରା ଚାଲିଛି। ଆଜି ତ ନନଭେଜ୍ ବାର, ଚାଲନ୍ତୁ ଟିକେ ମାଛ ପାଇଁ ଯିବା। ଆଉ ମୁଁ ତ ପଳେଇ ଆସିଲି ଟିକେ ମାଛ ପାଇଁ, ମାଛ ମାର୍କେଟ। ଚାଲନ୍ତୁ ଆମେ ଆଜି କ'ଣ କି ମାଛ ନେଉଛୁ ଟିକେ ଦେଖିବା, ଆଜି କିଲୋ କେତେ କ'ଣ ଅଛି। ଦେଖିପାରୁଥିବେ ମାଛ ଏଠି ରବିବାରିଆ ଭାଇ ବହୁତ ଭିଡ଼ ରୁହେ। ଏଠି ପୁରା ଦେଶୀ ମାଛ, ରୋହି, ଭାକୁର, ବାଳିଆ, ଶେଉଳ ଯାହା ଖୋଜିବେ ତାହା ମିଳିବ ଭାଇ ଏଠି। ସବୁ କିଛି ଭାଇ। ଲେଡିଜ ମାନେ ବିକୁଛନ୍ତି ଭାଇ, ମୁଣ୍ଡ ଖରାପ। ତାଙ୍କ ସ୍ଵାମୀ ମାନେ କାଟୁଛନ୍ତି, ଏ ବିକୁଛନ୍ତି। ଦେଖନ୍ତୁ ଭାଇ, ପୁରା ଜିଅନ୍ତା ମାଛ ଭାଇ। କିନ୍ତୁ ଫ୍ରେଶ ମାଛ ବଢିଆ ଲାଗିବ, ବନେଇ ଖାଇବ କିନ୍ତୁ ବୋବାଲ। ଭାଇ ଦେଖିପାରୁଥିବେ କେତେ ଭିଡ଼ ସବୁ, ମାନେ ମାଛ ପାଇଁ ଆଜି। ଚିକେନ ଠାରୁ ମାଛ ବେଶୀ ମାର୍କେଟ। ମାଛ ମାର୍କେଟ ମାନେ ବହୁତ ଭିଡ଼ ଭାଇ। ଚିଙ୍ଗୁଡି ତ ଏଠି ପୁରା ଫ୍ରେଶ ଅଛି, ବଢିଆ ଅଛି। ମୁଁ ଚିଙ୍ଗୁଡି ନବାନି, ଆଉ ଗୋଟେ କିଲିକିଆ ମାଛ ଧରିକି ପଳେଇ ଆସିଲୁ।